ଆଜି ଥିଲା ମାଣବସା ଗୁରୁବାରର ପ୍ରଥମ ପାଳି। ଯେହେତୁ ଏବେ କାର୍ଯ୍ୟ ବ୍ୟସ୍ତତା ରହୁଛି, ସେଇଥିପାଇଁ କାଲି କିଛି ବି ସଫାସଫି କରିପାରିନଥିଲି। ଆଜି ରାତି 4:30ରେ ଉଠିକି ଘର ଦ୍ୱାର ସହିତ ରୋଷେଇ ଘର ବି ସବୁ କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିସାରିକି ଗାଧେଇ ପାଧେଇ ଆସିଥିଲି। ଏଇସବୁ ଯେଉଁ କ୍ଲିନ୍ ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମୋ ପୁଅ ଉଠିନି, ସେ ପର୍ଯ୍ୟନ୍ତ ଆମ ଘରଟି କ୍ଲିନ୍ ଥିବ। କିନ୍ତୁ ଯେତେବେଳେ ସେ ଉଠିବ, ଏଇସବୁ କ୍ଲିନ୍ ହେଇଥିବା ଘର ସବୁ ପୁଣି ଥରେ ଅସନା କରିଦେବ। ତ ଏସବୁ କରିସାରିଲା ପରେ ମୁଁ ମୋର ଗାଧେଇ ପାଧେଇ କପଡ଼ା ଶୁଖିବା ପାଇଁ ଗଲି। ଯେହେତୁ ଘରେ ଛୋଟ ପିଲା, ସବୁଦିନ ପୁଳେ ପୁଳେ କପଡ଼ା ସଫା ହୁଏ। କପଡ଼ା ଫପଡ଼ା ଶୁଖେଇକି ଆସିଲା ବେଳକୁ, ଦେଖିଲା ବେଳକୁ ମୋ ପୁଅ ଉଠି ପଡ଼ିଛି ଆଉ ଖେଳୁଛି ତାର ବଲ୍ ସାଙ୍ଗରେ। ଆଉ କିଛି ସମୟ ଗଲେ ଘର ଯୋଉତାକୁ ସେଇତା। ତ ସବୁ କରିସାରିଲା ପରେ ସ୍ୱାମୀଙ୍କୁ ଦେଇଥିଲି ପାଣି କଖାରୁ। ପ୍ରଥମାଷ୍ଟମୀ ଯାଇନି, ତା ସହିତ ଏଇଟା ମାଣବସାର ପ୍ରଥମ, ସେଥିଲାଗି ମୁଁ ଆଜି ଚିତା ପକେଇ ନଥିଲି। ଆପଣମାନଙ୍କ ଆଡ଼େ ଆଜି ଚିତା ପଡ଼େ ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତା ସହିତ ମୁଁ ଆଜି ବନେଇଥିଲି ପରଟାକୁ ଆଳୁ ତରକାରୀ, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗେଇଲି। ତାପରେ ପ୍ରସାଦ ପାଇକି ଆମେ ଯାଇଥିଲୁ ଆମ କ୍ଲାସ୍ କରିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।